नमस्कार आईटीआर इंडिया यूट्यूब चैनल रो जिज्ञासा कार्यक्रम रे मु प्रशांत आपण मानकु स्वागत करूछि। जिज्ञासा एक साप्ताहिक कार्यक्रम अर्थात यह प्रत्येक रविवार दिन प्रसारित हेबो। जिज्ञासा अंतर्गत आमे कोनोसी पुस्तक बा बही को पुनः उपस्थापन करिबु जहाँकि प्रिंट डिसेबल मानक पई उद्दिष्ट। तेबे आजिर आमर पुस्तक बा बहीटीर नाम हेउची अमृतर संतान बाय गोपीनाथ महांती, पढ़ुचंती बबिता राय। जदि आपण आम चैनल टी सब्सक्राइब करि नाहंती तेबे सब्सक्राइब कर दियंतु एवं लाइक करंतु एवं शेयर करंतु। धन्यवाद। नमस्कार आईटीआर इंडिया मु बबिता राय। आसंतु पढ़िबा जिज्ञासा अंतर्गत पुस्तक अमृतर संतानर आउ किछि अंश। पृष्ठा 20 भाग 5। केउ कालु ए पुराणा पृथ्वीटा पड़ी रहिछि, ताहारी उपरे लागी रहिछि दी दिनिया घर करଣା। सबु गजा हेबा, गछ हेबा आउ झड़ी पड़िबा दी दिनिया। कुआडर पानी कुआडे चली जाए। सभ्यता बुड़ी रहे माटी तले। बण उहाड़े काहारी गोटाकर धार खोजु खोजु मनीष निजे जाए भूत होई सबु संकेत सबु परिचय आपणार करी लुचेई रखे घन निबिड़ माटी समाधि उपरे। सुखरे माड़े घास, घासर फूल फुटे झड़े। जे जाए से जाए, जे कांदे से भी जाए, जे आसे काहारी की चिन्हे नहीं से भी जाए। सरभु साउंता चली जाइथिला। आजिर पृथ्वी को अंडाली बसी किए कहबो केबे से थिला। किंतु आखपाखर पर्वत मानक परी से थिला गोटे मनीष पर्वत। जेतेबेले देखिले सही परी थाए। मणिया पायु आउ सरभु साउंता अभिन्न। सरभु साउंता ए पृथ्वी को भल पाउथिला। बाछि बाछि भल पाइबा ताकू जणा नथिला। से जहा देखिछि जहा पाइछि ताकू भल पाइछि। अध अध चंदा घास छुआणी धूलिया माटी देह भरा दे सोई सोई से स्वप्न गढ़ी। सेठी गोबर, सेठी छेप, सेठी छाल पोड़ीबार फुरकुटिया धुआं, सेठी अलिया। से घा घौड़ को डरी नाही, रक्ता रक्ति को हटी नाही। पूजा देला बेले कंध पुरोहित जेपरी चाउल टोकुथिबा कुकुड़ा छुआर मुंड को नखरे आंचुड़ी छिंडाई दिए, सरभु साउंता सेहीपरी मारिछि, छड़ेई देइछि, खाइछि, स्नेहरे पालिछि, आनंदरे खाइछि। तार विकार नाही। से बंशी बजेइछि, पहाड़ देशर सुंदर पणियारे आपना को भूलेइछि। जीवन को अनुभव करी चाखी चाखी देइछि पी। से मातिछि, बण भितरे गोड़े गोड़े भल पाइछि। दिन बेले चाष खला पाखे बण उहाड़े मांसर डाक को जवाब देइछि। 80 बरसर भल पाइबा तार 80 बरसर इतिहास। मु आउ मोर बोली कही भल पाइबा ईर्षा करिवार जो प्रसारित संकुचित घर करଣା तार सबू अच्छी से नाही। एई तार घर, तार पुओ झियो, तार गाई गोरु, तार बसिबा पत्थर सबू तार। एई नातीटी जे काली आसीची से भी तार, किंतु से नाही। झोला कूଳରେ जो अशुभ अंगार पाउंस आउ दरहपोड़ा काठ सेठी भी से नाही। सबू तार होइथिला 9 दिनर मोटे। এই পৃথিবীরে লোকে তার ସବୁ ସ୍ପର୍ଶକୁ ସମ୍ପର୍କ ପୋଛି ପାଛି ଲିପି ନିଭେଇ ଦେଲେ। ବୁଡ଼ ସରିଲା, ଖାଲି ଘର ଦୁଆର ଲିପା ପୋଛା ଓ ନୂଆ ହାଣ୍ଡିର ମାଉଁସ ଭାତ। 4ଟା କୁକୁଡ଼ା ଛୁଆ କାଟି ତାଙ୍କର ରକ୍ତ ତାରି ଉଦ୍ଦେଶ୍ୟରେ ଢାଳି ନିଜେ କୁକୁଡ଼ା ଛୁଆକୁ ସମସ୍ତେ ଖାଇଲେ। ଗାଁ ପୁରୋହିତ ତା ନାଁ ଧରି ଡାକିଲା, କହିଲା, ସରଭୁ ସାଉତା, ସରଭୁ ସାଉତା, ଆଉ ତୁମେ ଆସ ନାହିଁ। ଯେଉଁ ବାଟେ ଆସିଥିଲ ସେଇ ବାଟେ ଯାଅ। ଆମକୁ ଜାଲ ଢାଙ୍କ ନାହିଁ, ରୋଗ ଦିଅ ନାହିଁ। ଆମେ ଅଛୁ ବୋଲି ତୁମକୁ ଯାହା କିଛି ଦେଲୁ, ନହେଲେ କିଏ ଦେଇଥାନ୍ତା? କିଏ ତୁମକୁ ପଚାରନ୍ତା? ମାଟି ଖାଇ ଖାଇ ତୁମେ 15 ବର୍ଷ ବି ଏହିପରି ପଡ଼ିଥାନ୍ତ। ସରଭୁ ସାଉତା ଓ ସରଭୁ ସାଉତା, ଯାହା ଦେଉଛୁ ସେଇଆ ନେଇ ତୁମେ ଯାଅ ଭାରି। ଯାଅ, ଆଉ ଆସ ନାହିଁ। ଖାଲି ପର କରିଦେବା ମନ୍ତ୍ର। ନିଙ୍ଗେ ହିଓ ତୋମି, ତୁମକୁ ଦଉଛୁ। ମାମ୍ବୁ ମଚାଲିସା ହିଓ ତୋମି, ଆମେ ଅଛୁ ବୋଲି ଦଉଛୁ। ମାମ୍ବୁ ହିଲା ଆମେ ତା ଏମ୍ବୋ ହିଓ ତୁମା, ଆମେ ନଥିଲେ କେଉଁଠୁ ଦେଉଥାନ୍ତୁ, କ'ଣ ଦେଉଥାନ୍ତୁ। ମାମ୍ବୁ କୋୟୁ ହିପା ହିହିମ୍
ଜାନମୀ ଆମେ କୁକୁଡ଼ା ଛୁଆ ଦେଉଛୁ। କୋୟୁ ହିପା ଆସନାହ ନିନୁ ହାଲ ମୋତେ କୁକୁଡ଼ା ଛୁଆ ଧରି ତୁମେ ଚାଲିଯାଅ। ପୃଷ୍ଠା 22। ନିନୁ ଇମ୍ବିଜିତୁ ଜିରୁ ତ୍ୱାତି ଏଜିରୁ ହାଲାମ ତୁମେ ଯେଉଁ ବାଟେ ଆସିଥିଲ ସେହି ବାଟେ ଯାଅ। 9ଟା ଦିନରେ ମୋଟେ। ସମସ୍ତେ ତାକୁ ପର କରିଦେଲେ, କହିଲେ ଯାଅ ଯାଅ। ଏଣିକି ସେ ପ୍ରେତ, ସେ ଅଶୁଭ। ମଣିଷର ଉଷୁମ ଚୁଲି ପାଖେ ତାର ସ୍ଥାନ ନାହିଁ, ଭାଗ ନାହିଁ। ଭାତ ହାଣ୍ଡିରେ ମନ ହାଣ୍ଡିରେ ସେ ନାହିଁ, ସେ କେହି ନୁହେଁ, ସେ ଗୋଟାଏ ନା। କେତେ ଆତ୍ମା ଉଡ଼ି ଚାଲି ଯାଇଛନ୍ତି ଶୂନ୍ୟକୁ, ଫୋପାଡ଼ି ଦେଇ ଯାଇଛନ୍ତି ଖାଲି ତାଙ୍କର ନାମ ଖୋଳପା। ସମୟ ତାକୁ ବି ଖାତିର କରି ଦେଇଛି, ଧୂଳି କରି ଦେଇଛି। ଧୂଳିରେ ଧୂଳି ମିଶିଛି। ଅଗଣିତ ନା ଆଜି ବାଛି ହେବ ନାହିଁ। ଗାଁ ମଝିରେ ବଡ଼ ନିଆଁ ଅଗି ଜଳୁଥାଏ। 4ଟା କୁକୁଡ଼ା ଛୁଆଙ୍କ ରକ୍ତ ଢଳା ହେଲା, ରନ୍ଧା ମଦ ଢଳା ହେଲା। ଉଡ଼ନ୍ତା ଗାଈ ଗୋବିନ୍ଦେ ସ୍ୱାହା। ସରବୁ ସାଉଁତାର ଆତ୍ମା ଶାନ୍ତି ହେଉ। ପୁରୋହିତ କାମ୍ବଲା ଜାନି ପ୍ରେତକ୍ରିୟାର ମନ୍ତ୍ର ଶେଷ କଲା। କନ୍ଧମାନେ ଅପେକ୍ଷା କରିଥିଲେ। ଏକାଥରକେ ଶବ୍ଦ କରି ବାହାରିଗଲା ଗୁଡ଼ାଏ ଦୀର୍ଘଶ୍ୱାସ। ଏଥର ସରବୁ ସାଉଁତାର ପ୍ରେତ ଗାଁ ଛାଡ଼ି ବାହାରିଗଲା। ଏଣିକି ଶାନ୍ତି। କଳରବ ହେଲା, ମଦପିଆ ଲାଗିଲା। କନ୍ଧ ଢୋଲିଆ ମାଦଳ ପିଟିଲେ। କନ୍ଧ ପିଲାଏ ବଡ଼ ବଇଁଶୀରେ ଐକ୍ୟତାନ ଲଗାଇ ଦେଲେ। ମୁହାଁମୁହିଁ ଦିଧାଡ଼ି ହୋଇ ଧାଙ୍ଗଡ଼ି ନାଚିଲେ, ମାଡ଼ି ଆସିଲେ। ପଛେଇ ଗଲେ ପୁରାତନ ରୀତି। ମଦପିଆ ବଢ଼ିଲା, ସବୁ ଗୋଳମାଳ ହୋଇଗଲା। ପଛେ ପଛେ ଭାତ ମାଉଁସ ଭୋଜି। କାଉ ପରି ରାବି ଉଠିଲେ ମଣିଷର ମେଞ୍ଚାମେଞ୍ଚି ହୋଇ। ହୋ ହା ଘୋ ଘା। ବାଜା ଥମ୍ବି ନଥାଏ। ରହି ରହିକା ବଇଁଶୀ ଚାଲିଥାଏ। ଭୋଜି ପରେ ଅଇଁଠା ଗାଁ ଦାଣ୍ଡରେ ପୁଣି ନାଚ, ପୁଣି ଫୁର୍ତ୍ତି। କାହାରି ହୋସ୍ ନଥାଏ। ପୁବୁଲି ନାଚୁଥାଏ। ଦିଉଡୁ ଗଡ଼ୁଥାଏ। ଲେଞ୍ଜୁ କରପଟିଆ ହୋଇ ହାତ ଗୋଡ଼ ଛାଟି ଡେଇଁ ଲାଗିଥାଏ। ଗାଁ ଲୋକେ ଖୁସି ହେଉଥାନ୍ତି। ଏ ବି ପର୍ବ, ପ୍ରେତ ଘଉଡ଼ା ପର୍ବ। ଉଷୁମ ଅଗି, ନାଚ, ଭୋଜି। ଝୋଲା କୂଳରେ ନିଛାଟିଆ ବଣ ଭିତରେ ଅଙ୍ଗାର ଗୁଡ଼ାଏ ପଡ଼ିଥାଏ। ବିଲୁଆ ବୋବେଇ ବୋବେଇ ଯାଏ। ବଣର ଚଢ଼େଇ ବିକଟାଳ ବୋବାଳି ଛାଡ଼େ। ଶୀତ ରାତି, ଅନ୍ଧାର ରାତି। ବଣର ଘୁଙ୍ଗୁଡ଼ି ପରି ଝୋଲା ଭିତରୁ ରହି ରହିକା ଶବ୍ଦ ଆସେ। ଅଙ୍ଗାର ଉପରେ ଧାର ଲାଗିଯାଆନ୍ତି। ଜୁଳୁଜୁଳିଆ ପୋକ କାକର ଗଦା ହୁଏ। ରାତି ବଢ଼ି ବଢ଼ି ଚାଲେ। ମଝି ଦାଣ୍ଡର ନିଆଁ ନିଭିଲା। ଗୋଜିଣା ଗୁଡ଼ାକ ଛିଞ୍ଚାଡ଼ି ହୋଇ ପଡ଼ି ଧୀରେ ଧୀରେ ମଲା। ସବୁ ତୁନି ପଡ଼ିଲା। ମଝିରେ ମଝିରେ ଚିଗୁଲେଇଲା ପରି ନିଆଁ ଗୁଡ଼ାକ ଚାଇଁ ଚାଇଁ ଦିଶେ, ପୁଣି ଛାଇ ପଡ଼େ। ଗାଁ ଦାଣ୍ଡ ନିଶବଦ। କବାଟ ପଡ଼ିଲା। ସରବୁ ସାଉଁତା ଅନ୍ଧାରକୁ ଡରୁଥିଲା, ଉଷୁମ ଭଲ ପାଉଥିଲା। ଘରେ କବାଟ ପଡ଼ିଛି। ଭାରି ଶୀତ, ଅନ୍ଧାର। ଭାଗ 6 ପୃଷ୍ଠା 23। ସମସ୍ତେ କହନ୍ତି ପିଉର ପୁଅ ସୁନ୍ଦର ହେବ, ପିଉ ଖୁସି ହେବ। ପିଲାକୁ କୋଡ଼ରେ ପୂରେଇ ସେ ବସି ରହେ। ପିଲାଠୁ ତେଣିକି ଆଉ ତାକୁ ଦିଶେ ନାହିଁ। ସେତିକି ସବୁ। କଅଁଳା ପିଲା ଦୁଧରେ ମୁହଁ ଲଗେଇ ଶୋଷେ, ହାତରେ ଅଣ୍ଡାଳେ। ଶୋଷିଲା ଆଖିରେ ପିଉ ତା ପୁଅକୁ ଅନେଇ ରହେ। ଛାତି ଖୋଲା ରଖି ଖାଦ୍ୟ ଭର୍ତ୍ତି ଦୁଧ ପିଲାର ମୁହଁକୁ ଆଗେଇ ଧରେ। ସେହି ବାଟେ ଗାଁ ଲୋକେ ଯାଆନ୍ତି ଆସନ୍ତି। ସ୍ତ୍ରୀ ପୁରୁଷ ଯାହାର ଇଚ୍ଛା ସେଠି ଠିଆ ହୋଇ ପିଲା କଥା ପିଉକୁ ପଚାରନ୍ତି। ସେ ବିନା ସଂକୋଚରେ ସେହିପରି ବସିଥାଏ, କଥାବାର୍ତ୍ତା କରେ। ମା'ର କ୍ଷୀର ପିଲାର ଖାଦ୍ୟ, ସେଥିରେ କିଛି ସରମ ଅଛି ତା କନ୍ଧୁଣୀ ମା ବୁଝେ ନାହିଁ। କନ୍ଧ ସମାଜ ବୁଝେ ନାହିଁ। କନ୍ଧୁଣୀ ମା ଗର୍ବ କରି ପିଲାକୁ ଖୁଆଏ। ସେ ଦୁର୍ବଳ ନୁହେଁ, ସେ ବନ୍ଧ୍ୟା ନୁହେଁ। ଆପଣାର ରକ୍ତରୁ ପିଲାଟିଏ ସେ ଗଢ଼ିଛି। ଶକ୍ତ ଅଛି ତାକୁ କ୍ଷୀର ଖୋଇ ମଣିଷ କରିବାକୁ। ପୁବୁଲି ବାଧ୍ୟ କରି ପିଲାକୁ ଛଡ଼େଇ ନେଇଯାଏ। କହେ ତୁ କାମ କର, ମୁଁ ହାଲିଆ ହୋଇଗଲି। ଛଡ଼େଇ ନେଇ ଘର ଭିତରେ ପଶେ। ଗେଲ କରେ, ଗୁଣୁଗୁଣୁ ହୋଇ ଗୀତ ବୋଲେ। ଚାରିଆଡ଼କୁ ଅନେଇ ଦେଇ ଆସ୍ତେ ପିଲାଟିର ମୁହଁ ଲଗେଇ ଦିଏ ଆପଣାର ଛାତିରେ। ପିଲା ଅଣ୍ଡାଳେ। ପରିଚିତ କ୍ଷେତ୍ର ସେ ପାଏ ନାହିଁ। ପିଲା ରଡ଼େ। ପାଖେ ପାଖେ ବାଁରେ ହେଉଥିବା ପିଉ କ୍ଷୀର ବୋହି ଯାଉଥାଏ। ପିଉ କହେ ଦେ ତୁ, ଯା ମୁଣ୍ଡ ବାନ୍ଧିବୁ, ବସେଇ ଉଠେଇ ଦେବ ନାହିଁ ତତେ। ପୁବୁଲିର ମନ ଭିତର ବାରମ୍ବାର କହେ ସେ ହାରିଛି। ଛାତି ଭିତରେ କେଉଁଠି କ'ଣ ହାକୁ ହାକୁ ହୁଏ। ଇଚ୍ଛା ହୁଏ ପିଲାଟିକୁ କୁଣ୍ଢେଇ ଧରି ନାଚିବାକୁ। ପିଉ ପିଲାଟିକୁ କ୍ଷୀର ଦିଏ। ପୁବୁଲି ଠିଆ ହୋଇ ଅନାଏ। ଉଦାସ ଓହ୍ଲାଏ ତା ମୁହଁକୁ। ଆଖିରେ ସ୍ୱପ୍ନ ଭାସେ। ଏଇ ମା, ଏଇ ତାର ଛୁଆ, ତାର ଭାଇର ପୁଅ।
ସେ ଭାଇର ଭଉଣୀ। ଥରେ ପିଉ ନଣନ୍ଦକୁ କହିଥିଲା, ଦେଖ ତାର ଆଖି, ଦେଖ ତାର କପାଳ, ଠିକ୍ ତୋରି ପରି ତୋଠୁ ଆଣିଛି। ଆଉ ପାଦ ଠିକ୍ ତୋରି ପରି ପାଦ ପରି ସାନ ସାନ ହେବ ନାଇଁ କି? ଦେଖ ଦେଖ। ପିଉ ହସି ହସି ଗଡ଼ି ଯାଉଥିଲା। ପୁବୁଲି ବି ହସୁଥିଲା। ପୁବୁଲି ପିଲାଟିକୁ ଭାରି ଭଲ ପାଏ। ସାନ ଆରସିରେ ମୁହଁ ଦେଖି ଦେଖି ତେଲ ହଳଦୀ ବୋଳି ହେଲାବେଳେ ପୁବୁଲି ବାଁରେଇ ହୋଇ ପିଲାଟିକୁ ଅନାଏ। ସତେ କ'ଣ ତାରି ରୂପର ଛାଇ ପଡ଼ିଛି ପିଉର ପିଲାର। ପୃଷ୍ଠା 24। ପିଲାର ଉପରେ ପିଉ ପିଲାକୁ ଗେଲ କରେ। ପିଲା ଲାଗିଯାଏ ମା ଦେହରେ ଝିଟିପିଟି ପରି। ପିବୁଲି ଦୀର୍ଘଶ୍ୱାସ ପକାଏ। ଅଜାଣତରେ ମନଟା କାହିଁକି ଫାଙ୍କା ଫାଙ୍କା ଲାଗେ। 18 ବର୍ଷର ସବୁ ଅଭିଜ୍ଞତାର ମୁଣି ଝାଡ଼ଝୁଡ଼ କରି ପୁବୁଲି ବାଛେ ଖାଲି ଦୁଃଖର ଅନୁଭୂତି। ମଲା ମାର କାନିଟା ବାଜିଯାଏ। ସେତିକି ପୁବୁଲି ଦେହରେ ମନେ ପଡ଼େ ବୁଢ଼ା ବାପା। ଆଉ କେତେ କ'ଣ ମନେ ପଡ଼ିବାକୁ ଅଧା ଯାକେ ଉଠି ଆସେ, ପୁଣି ଛପିଯାଏ। ଉଦାସ ହୋଇ ପୁବୁଲି ଦୂରକୁ ଅନାଏ। ହେଇ ପର୍ବତ ସେପାଖେ, ସେଠି ଚନ୍ଦିକାର ଗାଁ, ହିକୋକା ବଂଶର କନ୍ଧମାନଙ୍କର ବସତି। ସକାଳେ ସଞ୍ଜରେ ସେଠୁ ଧୂଆଁ ଉଠେ। ଖାଲରେ ଅଛି ଗାଁ। ଗଛ କନ୍ଧରୁ ଧୂଆଁର ଭଉଁରୀର ଖିଅ ଧରି ଧରି ଭାବିବାକୁ ପୁବୁଲିକୁ ଭଲ ଲାଗେ। ସେଠି ଭେଣ୍ଡିଆ, ସାଉଁତା, ହିକୋକା, ହାର୍ଗୁଣା, ଦିଉଡ଼ି ପରି ସେତେ ଉଞ୍ଚ ନୁହେଁ, କିନ୍ତୁ କୁନ୍ଦିଲା ପରି ଦେହ। ପିଲାଦିନ କେତେଥର ଦେଖିଛି ସେ ହାର୍ଗୁଣାକୁ। ବେଳେବେଳେ ଆସେ ସରବୁ ସାଉଁତାର ଗୋଡ଼ ତଳେ ବସେ। ପୁବୁଲି ଧୂଆଁର ଖେଳ ଦେଖେ। ସରବୁ ସାଉଁତା ଧୂଆଁରେ କେଉଆଡ଼େ ମିଶିଗଲା। ସେ ହାର୍ଗୁଣାକୁ ଭଲ ପାଉଥିଲା। ପୁବୁଲି ହାର୍ଗୁଣା କଥା ଭାବେ। ଲୋକେ କହନ୍ତି ସାଉଁତାର ଝିଅ ସେପାଖେ ସାଉଁତାକୁ ଭଲ ମାନିବ। ଦିନ କେତେ ହେଲା ହାର୍ଗୁଣା ଆସିନାହିଁ। ଫସଲ କଟାକଟି ବେଳ। ଅନର୍ଥକ ପୁବୁଲି ହାର୍ଗୁଣାକୁ କଳି ବସେ। ଆହା, ତାର ବି ବାପା ମା ନାହାନ୍ତି। ପୁଅର ନାଁ ଦିଆଯିବ। ପିଉ ତାର ପୁଅର ଭବିଷ୍ୟତ କଥା ଭାବେ। ପୁଅକୁ ଅଣ୍ଟିରେ ପୂରାଇ ବସି ସାହି ମାଇପଙ୍କ ସଙ୍ଗେ ଗପ କଲାବେଳେ ପିଉ ସମସ୍ତଙ୍କୁ ପଚାରୁଥାଏ, ପୁଅର ନାଁ କ'ଣ ଦିଆହେବ? ପିଉ ଭାବେ ଗୋଟିଏ କ'ଣ ବଡ଼ ନାଁ ହେବ, ଗୁରୁଗମ୍ଭୀର, ଭୟଙ୍କର, ଯେପରିକି ବଡ଼ ହେଲେ ଲୋକେ ମାନିବେ, ଡରିବେ। ଦାମାଣା, ମାଣ୍ଡ୍ରେଙ୍ଗା, ଉଡ୍ରା। ଇଚ୍ଛା ହୁଏ ଦିଉଡ଼ିକୁ ପଚାରନ୍ତି, ବୁଝନ୍ତା ତାର ମତାମତ କ'ଣ। ଦିଉଡ଼ିର କ'ଣ ଯେମିତି ହୋଇଛି, ସେ ଆଉ ବେଶୀ ଦେଖାଦିଏ ନାହିଁ। ପିଲାଟିର ଜନ୍ମ ପରେ ପିଉର ଦେହ ଭାରି ଦୁର୍ବଳ ହୋଇଯାଇଛି। ଲୋକେ କହୁଛନ୍ତି ପିଉ ଦିଉଡ଼ି ଉପରେ ଅଭିମାନ କରେ। କାମ କ'ଣ ଏମିତି ବଳେଇ ପଡ଼ୁଛି? କେତେ ପ୍ରଶ୍ନ ପଚାରିବାକୁ ମନ ହୁଏ। ସେ କେବଳ ତାର ଦିଉଡ଼ିର ପରାମର୍ଶ। ଫସଲ କଟାକଟି ଲାଗିଛି। ଗାଁରେ ସମସ୍ତେ ପାହାଡ଼ ତଳେ। ଗାଁଟା ଖାଁ ଖାଁ। ପୁବୁଲି ବି ମାଣ୍ଡିଆ କ୍ଷେତକୁ ଯାଏ। ପିଉ ପାଇଁ ମାଣ୍ଡିଆ ଭାତ ଥୋଇ ଦେଇ ଭାଇ ପାଇଁ, ଦାଦି ପାଇଁ ନେଇଯାଏ। କ୍ଷେତ ଉପରେ ମଞ୍ଚା ବନ୍ଧା ହୋଇଛି। ପାଚିଲା ଫସଲ ଜଗି ରହି, କଟା ଫସଲ ଜଗି ରହି ପୁରୁଷମାନେ ଆପଣା ଆପଣା ମଞ୍ଚା କୁଡ଼ିଆରେ ରାତିରେ ଶୁଅନ୍ତି। ପୃଷ୍ଠା 25। ପୁବୁଲି ସଞ୍ଜରେ ଫେରେ। ଦସ୍ୟୁ କୁକୁର ଫେରେ ତା ସାଙ୍ଗରେ। ରାତିରେ ବଣଜନ୍ତୁଙ୍କ ଘଉଡ଼ାଇବା ପାଇଁ ଯେତେବେଳେ ମନେ ପଡ଼େ, ଲୋକେ କିଳିକିଳିକା ରଡ଼ି ଛାଡ଼ନ୍ତି, ସିଂହ ଫୁଙ୍କନ୍ତି। ପୁବୁଲିକୁ ନିଦ ହୋଇଯାଏ। ପିଉ ସିଂହା ଶବ୍ଦ ଶୁଣୁଥାଏ। ବେଳେବେଳେ ସିଂହା ଶବ୍ଦ ଶୁଣିଲା କ୍ଷଣି ଦସ୍ୟୁ ଧଡ଼ମଡ଼େଇ ଉଠି ଏକାରାରେ ବାୟୁପଦ ମେଲିଦେଇ କାନ୍ଦେ। ପିଲା ରଡ଼େ। ନିଆଁ କୁଳୁକୁଳୁ, ଧୂଆଁ ସରସର। ନୁଆଣିଆ ଘରେ ଶୀତର କିଙ୍କ୍ରି କିଙ୍କ୍ରି ହୋଇ ଶୋଇ ରହି ପିଉ ଦିଉଡ଼ିକୁ ମନେ ପକାଏ। ଏଇ ପାଚିକା କାଟିକା ଦିନରେ କ୍ଷେତ ପାଖେ ବଣ ଆଢ଼ୁଆଳରେ କେତେ ହସଖୁସି, କେତେ ଘେନାଘେନି କନ୍ଧ ବେଶରେ। ମାଘ ମାସଟା ଖାଲି ବାହାଘର ମାସ। ପାଚିଲା ଫସଲ ଦେଖିଲେ ପେଟ ପୁରେ। ଶୀତୁଆ ଖରା ମତାଏ। ଶୀତ ଏଠିକାର କରେ। ପିଉ ପୁବୁଲିର ବିଚିତ୍ର ଆଖିରେ ଅନାଏ। ତାର ଭିତରଟାକୁ ଉଣ୍ଡି ଦେଖିବାକୁ ମନେ କରେ। ପୁବୁଲି ନିଘୋଡ଼ ନିଦରେ ଶୋଇଯାଏ। ନିଛାଟିଆ ଶୀତୁଆ ଅନ୍ଧାର ରାତି। ଖାଲି ସିଂହା ଶବ୍ଦ। ଦାଦି କି ସେଠି ଜଗେଇ ଦେଇ ଦିଉଡ଼ି ଆସିପାରନ୍ତା ନାହିଁ? ପୁରୁଷମାନଙ୍କ ମନ କ'ଣ ସତେ ପିଉ ଭାବେ। ସକାଳ ହୋଇଥାଏ। ଭାରି କୁହୁଡ଼ି। ପାଖ ଗୁହାଳରୁ ତା ଉପରେ ଦୋଟିଯାକ ବଳଦ ରଡ଼ି ଛାଡ଼ୁଛନ୍ତି।
ପିଉ ଉଠିଲା, ଦେଖିଲା ପୁବୁଲି ଉଠି ଯାଇଛି। ଘର ଭିତର ଅଳ୍ପ ଫରଚା ନିଆଁ ଲିଭି ଯାଇଛି। ପିଲାଟି ଶୋଇଛି। ପିଉ ଗାଲି ପରି ଶୋଇ ରହିଲା ପୁବୁଲିକୁ ଅପେକ୍ଷା କରି। ବଳଦ ଯୋଡ଼ାକ ଆହୁରି ଆହୁରି ବୋବାଇଲେ। ଘର ଭିତରେ ଆଲୁଅ ବଢ଼ିଲା। ପୁଅ ଡବ ଡବ କରି ଅନେଇଲା। ପୁଅକୁ କାଖେଇ ଉଠି ପଡ଼ିଲା। ସେତିକିବେଳେ ସେ ଦେଖିଲା ପୁଅର ନାହିଁ ଖସି ପଡ଼ିଛି। ପୁୟୁର ଅଳସ ଭାଙ୍ଗିଗଲା। ନାହିଁ ପଡ଼ିଲା ଆଜି ଘରଦ୍ୱାର ଲିପାପୋଛା ବାର କାମ ଲାଗିବ। ଦିଉଡ଼ି ଉପରେ ରାଗି ଆସିଲା। ଘରର ଦାୟିତ୍ୱରୁ କାଣିଚାଏ କାହିଁକି ତୁଲାଉ ନାହିଁ ସେ। ଖାଲି ଥରେକେ ଦିଥର ତରତର ହୋଇ ଯା ଆସ। ଗାଁ ବାରିକ ଭୁର୍ସା ମୁଣ୍ଡାର ସାନ ପୁଅ ତୁରୁଞ୍ଜା ଟୋକା ଗୋରୁ ଚରେଇ ନେବାକୁ ଆସିଲା। ପୁୟୁ ତାରି ହାତରେ ଦିଉଡ଼ି ପାଖକୁ ଖବର ପଠାଇଲା। ଭୁର୍ସା ମୁଣ୍ଡାକୁ ଡକେଇଲା। ସାଉଁତା ମଲା ପରେ ଦିଉଡ଼ି ଗାର ନାଇଁକି ହେବ ଏକଥା ସ୍ୱତଃ ସିଦ୍ଧ। ବାରିକ ଗାଁ ନାଇକର ଆଜ୍ଞା ବହ, ସେଥିପାଇଁ ସେ ବାରିକ ଭୂମି ଖାଏ। ଭୁର୍ସା ମୁଣ୍ଡା ଖବର ନେଇ ଗାଁ ଗଣ୍ଡା ଯାଏ। ସେ ସଙ୍ଗେ ସଙ୍ଗେ ଆସିଲା। ପୁୟୁ ତାର ବାପ ଘର ଗାଁ ମିଟିଂ ଖବର ପଠେଇଲା। ଶୁଭ କାର୍ଯ୍ୟରେ ମାମୁଁ ଘରକୁ ଖବର ଦେବା ବିଧି। ପୃଷ୍ଠା 26। ପୁବୁଲିର ଦେଖା ନାହିଁ। ତଥାପି କୁହୁଡ଼ି ଫାଟିଲାଣି। ଜମିରି କନ୍ଧର ବୁଢ଼ୀ ପାଖେ ଛୁଆକୁ ଛାଡ଼ିଦେଇ ନାହିଁ ପଡ଼ିବା କଥା କହିଦେଇ ପୁୟୁ ଚଢ଼ିଲା ପର୍ବତରେ। ନାଲି ମାଟି ଆଣିଲା, ଧଳା ମାଟି ଆଣିଲା, ଶିଆଳି ପତ୍ର ଆଣିଲା। ଫେରିଲା ବେଳକୁ ବୁଢ଼ୀ ପାଖେ ପିଲାକୁ ଧରି ପୁବୁଲି ଗପୁଛି। ପୁୟୁ ଘରଦ୍ୱାର ଲିପି ପକାଇଲା, ଗୁହାଳ ପୋଛିଲା, ଦୁଆରେ ଶୁଭ ଚିହ୍ନ ବୋଳି ଶିଆଳି ପତ୍ର ମାଳ ଲଟକେଇ ଦେଲା, ଲୁଗା ସିଝେଇଲା। ଝୋଲାରୁ ଫେରିଲା ବେଳକୁ ଦିଉଡ଼ି ଆସିଥାଏ। ଶୀତ ରାତିରେ ସିଙ୍ଗା ଫୁଙ୍କି ମଞ୍ଚା ଉପରେ ରାତିକ ଉଜାଗର ପରେ ସେ ପେଟେ ମଦ ପିଇଥାଏ। ପୁୟୁକୁ ଦେଖି ଘର ଭିତରକୁ ସ୍ତ୍ରୀ ପଛେ ପଛେ ସେ ଚମକି ଆସିଲା। ମଦୁଆ ଆଖିରେ ଗାରଡ଼ ପରି ଅନେଇ ପୁୟୁର ହାତ ଧରି ସେ ଝାଙ୍କି ନେଲା। ପୁୟୁ ପିଲାଟିକୁ ଧରିଥାଏ। କହିଲା, ଛି ଛି, ପୁଅକୁ କାଟିବ। ପୁଅ କ୍ଷୀର ପାଟିରେ ପୂରେଇ ଗୋଟିଏ ଆଖିରେ ବାପକୁ ଅନେଇଥାଏ। ଦିଉଡ଼ି ଦବିଗଲା। ପିଉ କହିଲା, ମଦ ପିଇ ମାତିଲେ ତ ଚଳିବ ନାହିଁ, ବହୁତ କାମ ବାକି। ବେଜୁଣୀକୁ ଡାକିବାକୁ ପଡ଼ିବ, ଦିଶାରୀକୁ ପରାମର୍ଶ ନେବାକୁ ହେବ। ନାହିଁ ପଡ଼ିଛି, ପିଲାର ନାଁ ଦିଆହେବ। ଦିଉଡ଼ି ବେଜୁଣୀକୁ ଡାକିବାକୁ ଗଲା। କାଲପରି ସେ ଗଲା। ବହୁତ ଉନ୍ମାଦନାରେ ସେ ଏତେ ଦିନ ପରେ ଘରକୁ ଚମକି ଆସିଥିଲା। ପୁୟୁ ଦୁର୍ବଳ ଦିଶୁଛି। ମୁହଁରେ ପାଣି ନାହିଁ। ଓଠ ଗାଲ ଠାଇ ଠାଇ ଫାଟି ଯାଇଛି। ଶୀତରେ ଅଲରା ବାଳ। ମନେ ମନେ ସେହି ମୂର୍ତ୍ତିଟା ଦିଶୁଥାଏ। ତହିଁରେ ସରାଗ ଆସୁନାହିଁ। ପଛଆଡ଼ୁ ସେ କେଞ୍ଚି ଲାଗିଛି। ଯା କାମକୁ ଯାଅ। ଶୀତରେ ଦିଉଡ଼ୁର ଦେହ ଫୁଲି ଫୁଲି ଉଠୁଛି। ପାଟିରେ ଖାଲି ଖାର। ପିଲା ହେଲା ପରଠୁ ପୁୟୁ ଖାଲି ଘଉଡ଼ି ଦିଏ। ପିଲା ହେବା ଆଗରୁ ସେହିପରି ସେ ଘଉଡ଼େଇ ଦେଉଥିଲା। ବଣୁଆ ମଣିଷ ଦିଉଡ଼ୁ। କେତେଦିନ ସେମିତି ଚାଲିଥିବ। ସକାଳୁ ଝୋଲାକୁ ଚାଲିଛନ୍ତି ଗାଁର ଧାଙ୍ଗଡ଼ିମାନେ। ମୁଣ୍ଡରେ ହାଣ୍ଡି ମାଠିଆ, କାଖରେ କନା। ତୁମ୍ବର ଚାଲିଛି, ନିଲମ ଚାଲିଛି। ହରିଣ ପରି ମାଇ ପଶୁ। ଦିଉଡ଼ୁ ଦେଖି ଦେଖି ଗଲା। ଦଉଡ଼ୁ ଖଟ ଖଣ୍ଡେ ମୁଣ୍ଡରେ ଥୋଇ ଭୁର୍ସା ମୁଣ୍ଡାର ପୁଅ ବାଳମୁଣ୍ଡାର ସ୍ତ୍ରୀ ଚାଲିଛି ସୋନା ଦେଇ। ବର୍ଷେ ହେଲା କେଲାର ଗାଁରୁ ଆସିଛି। ବାଳମୁଣ୍ଡା ଡେଙ୍ଗା ହୋଇ ଝାଲି ହାଡ଼ ଦିଖଣ୍ଡ। ସୋନା ଦେଇ ମୁଣ୍ଡକୁ ତଳକୁ ପୋତି ଚାଲିଛି। କି ସୁନ୍ଦର ସେ! ତାର ଗାଲ ମୁହଁରେ ସବୁବେଳେ କିଏ ଅନ୍ଧାର ଘୋଡ଼େଇଛି। ଖାଲି ଦାଉ ଦାଉ ହୋଇ ଅନ୍ଧାର ଭିତରେ ଦିଟା ଆଖି। ସେ କଣେଇ କଣେଇ ଝଲସି ଯାଏ। ଦିଉଡ଼ ଦୀର୍ଘଶ୍ୱାସ ପକାଇଲା। ବର୍ଷ ତଳର ପିଉ ତାର ମନେ ପଡ଼ିଲା। ଦସ୍ୟୁ କୁକୁରଟା ପଛେ ପଛେ କେତେବେଳେ ଆସିଛି। ବାଟରେ ଘାଟରେ ଖାଲି କୁକୁର ଆଉ କୁକୁର ଛୁଆ। କ୍ୟାଉଁ କ୍ୟାଉଁ ଚିଡ଼ି ମାଡ଼େ। ପୃଷ୍ଠା 27। ଭାଗ 7। ବେଜୁଣୀର ଘର ହେଲା ଗାଁ ମୁଣ୍ଡରେ ଗୋଟିକିଆ ଘରଟିଏ। ଚାରିପାଖେ ବୁର୍ଗାବୁଦାର ବାଡ଼। ଭିତରଟା ଅରମା। ତାହାରି ଭିତରେ ଭଙ୍ଗା ଦଦରା ହୋଇ ଖଣ୍ଡେ ଚାଳି। ବେଜୁଣୀ ବୁଢ଼ୀ ସେଇଠି ଥାଏ। ତାର କେହି ନାହିଁ। କନ୍ଧ ସମାଜରେ ବେଜୁଣୀର ଗୋଟିଏ ବିଶିଷ୍ଟ ସ୍ଥାନ ଅଛି। ସେ ଚାହିଁଲେ ତାକୁ କାଳିସୀ ଲାଗେ। ଯେଉଁ ଦେବତାଙ୍କୁ ଡାକେ ସେ ଆସି ତାକୁ ଧରେ। ସେ ବନ୍ଧ୍ୟା। ମଲା ଜିଇଲା ମଝିରେ ବେଜୁଣୀ ବୁଢ଼ୀ ଗୋଟିଏ ସିଡ଼ି।
ଲୋକେ ତାକୁ ଭଲ ପାଆନ୍ତି ନାହିଁ। ସେ ଅସୁନ୍ଦର, ଛଞ୍ଚାଣର ନଖ ପରି ବଙ୍କା ବଙ୍କା ତାର ଆଙ୍ଗୁଠି, ପାଟିରେ ଯୋଡ଼ିଏ ବଡ଼ ବଡ଼ ହଳଦିଆ ଦାନ୍ତ, ଆଖି ଧୂଆଁଳିଆ, ଦେହଯାକ ଚମ ଓହଳିଛି। କେହି ତାକୁ ଭଲ ପାଆନ୍ତି ନାହିଁ, ସମସ୍ତେ ତାକୁ ଡରନ୍ତି। ତାର ହାଡ଼ୁଆ ଛାତିରେ ନାନା ବର୍ଣ୍ଣର କାଚ ମାଳି, ଗୋଛା ଗୋଛା ଡେଉଁରିଆ ଜଡ଼ିବୁଟିର ମାଳା। ସେ ଅସାଧ୍ୟ ସାଧନ କରେ, ନିଆଁରେ ଚାଲେ, କଣ୍ଟାରେ ବସେ, ଖଣ୍ଡାରେ ପେଟକୁ ଭୁଷେ। ସେ ଦେବତାର ବାହନ ବେଜୁଣୀ। ବେଜୁଣୀର ବାଡ଼ ପାଖେ ଦିଉଡ଼ି ଅଟକି ଠିଆ ହେଲା। ଘର ଚାରିପାଖେ ଲଣ୍ଡା କାଳିଆ ବଡ଼ ବଡ଼ ପଥର, ବୁଦା ବୁଦା ଗଛ। ଲୋକେ କହନ୍ତି ବେଜୁଣୀ ସାପ ପୋଷେ, ବିଲୁଆଙ୍କ ସଙ୍ଗେ କଥାଭାଷା ହୁଏ। ପିଣ୍ଡାରୁ ପାଟି ଶୁଭୁଛି। ଦିଉଡ଼ି ପଶିଲା। ପିଣ୍ଡାରେ ଗୋଡ଼ ଲମ୍ବେଇ ଦେଇ ବେଜୁଣୀ ବସି ଖରା ପୁଉଛି। ଝୋଟ ପରି କେରା କେରା ଚୁଟି ଓହଳିଛି। କାନରେ ମନ୍ଦାର ଫୁଲ, ଅଣ୍ଟାରେ ରଙ୍ଗକନା। ମନକୁ ମନ ଗପୁଛି। ଏମିତି ସେ ମନକୁ ମନ କାହା କାହା ସଙ୍ଗେ କଥାଭାଷା ହୁଏ। ସୁଲୁସୁଲିଆ ଶୀତୁଆ ପବନ ଦେଉଛି। ଏଇ ପବନରେ ବେଜୁଣୀକୁ ଛୁଇଁଦେଲେ କହିହେବ ପ୍ରେତମାନେ ଉଡ଼ି ଚାଲିଯାଆନ୍ତି ବେଜୁଣୀର ଆଖି ସାମ୍ନାର ଶୂନ୍ୟକୁ। ଚାଷ ହେଲା ପରି ଗାର ଗାର ସିଅ ସିଅ ଅଣଓସାରିଆ କପାଳରେ, ତାର ଧୂଆଁଳିଆ ଆଖିରେ ଦୂର ଭବିଷ୍ୟତକୁ ଅନେଇ ସେସବୁ ଦେଖେ। ତାର ଦିବ୍ୟଦୃଷ୍ଟି ଅଛି, କେହି ତା ଆଖିକୁ ସିଧା ସିଧା ଅନାନ୍ତି ନାହିଁ। ଦିଉଡ଼ି ବଡ଼ ପାଟିରେ ଡାକିଲା, ବେଜୁଣୀ, ହେ ବେଜୁଣୀ। ବେଜୁଣୀ ମୁହଁ ବୁଲେଇଲା, ହସିଲା। ଖାଲି ଆଁ। ଦିଟା ବଡ଼ ବଡ଼ ହଳଦିଆ ଦାନ୍ତ, ଆଗକୁ ପଛକୁ ବେକ ଦୋହଲାଇ ଦେଇ କହିଲା, ନାହିଁ ପଡ଼ିଛି। ପୃଷ୍ଠା 28। ଦିଉଡ଼ି କହିଲା, ଜାଣିଛୁ ତୁ? ବେଜୁଣୀ ପୁଣି ହସିଲା, କହିଲା, ମୁଁ ଜାଣିବି ନାହିଁ? ତା ମନକୁ କହି ଲାଗିଲା, ସରବୁ ସାଉତାର ଡୁମା ଆତ୍ମା ଜନ୍ମ ହେଲା। ହାକିନା ହାକିନା। ମନକୁ ମନ କହି ଲାଗିଲା, ସାଉତା ଆଇଲୁ ପୁଣି ତୁରେ? ବେଜୁଣୀ ଆଉ ଧାଙ୍ଗଡ଼ି ନାହିଁ ନାଟକ କରି ବୁଲିବୁ ବଣେ ବଣେ। ହଉ, କୋଡ଼ରେ ଧରି ବସିବି ତତେ। କ'ଣ ଖାଇବାକୁ ଦେବି? କ୍ଷୀର ତ ନାହିଁ। ବେଜୁଣୀ ହସିଲା। ସରବୁ ଥିଲା। ହାକିନା ହେଲୁ। ହାକିନା ହାକିନା। ବେଜୁଣୀ ବୁଢ଼ୀ ମନକୁ ମନ ବକିଗଲା। ଦିଉଡ଼ି ଥକ୍କା ହୋଇ ଠିଆ ହୋଇଥାଏ। ଦିଉଡ଼ି ପୁଣି କହିଲା, ବେଜୁଣୀ, ବେଜୁଣୀ, ମୋର ପିଲାକୁ ନାଁ ଦେବୁ ଆଜି ତୁ। ଡାକିବାକୁ ଆସିଥିଲି। ବେଜୁଣୀ ପ୍ରକୃତିସ୍ଥା ହେଲା। କାନରୁ ମନ୍ଦାର ଫୁଲ ଓହ୍ଲାଇ ପକାଇଲା। ସରୁଆ ଗୋଡ଼ ହାତ ଉପରେ ଲୁଗା ଟାଣିଦେଲା। କହିଲା, ଯିବିରେ ପୁଅ, ଯିବି। ନାଁ ଦିଆ ହେବ ତ? ଗୋରୁ ଲେଉଟାଣି ବେଳେ ଯିବି। ଏବେ ତ ଯୋଗ ନାହିଁ। ଯା, ପୁୟୁକୁ କହି ଦେଇଥା ଗାରେ କହି। ଏଥର ଖାଲି ନିଆଶ୍ରୀ ବୁଢ଼ୀଟିଏ ସେ। ଲୋକେ ପିଲା ଜନମ କରୁଥିବେ, ସେ ଦେବତାଙ୍କୁ ପଚାରି ନ ଦେଉଥିବ, ପୂଜା କରାଉଥିବ, ହି ହିଂ ହୋଇ ନାଚୁଥିବ। ଦିଉଡ଼ି ଫେରି ଆସିଲା। ଗାଁ ବାଟକୁ ଆସି ସେ ଭାବିଲା, ବେଜୁଣୀକୁ ବାଉଳା ଧରିଛି ପରା, ଏଥର ସେ ବି ଖସିଯିବ। ଦିଶାରୀକୁ ଡାକିବାକୁ ଗଲା। ଦିଶାରୀ ପାଣ୍ଡୁ କନ୍ଧ କ୍ଷେତରେ ଯାଇଥାଏ। ପାଣ୍ଡୁ କନ୍ଧ ବେଶୀ ବୁଢ଼ା ନୁହେଁ, ସୁନ୍ଦର ସୁପୁରୁଷ ଗୋରା ଲୋକଟା। ତାର ଐଶ୍ୱରିକ ଶକ୍ତି ଉପରେ ଗାଁ ଲୋକଙ୍କର ବେଶୀ ବିଶ୍ୱାସ। ସେ କନ୍ଧ ସିନ୍ଧାଣୀ, କିନ୍ତୁ ତାର ଆଡ଼ମ୍ବର ନାହିଁ। ଧୁଙ୍ଗିଆ ଚୋବାଉଥିବା, ତାସ କରୁଥିବା ସାଧାରଣ କନ୍ଧଟିଏ। ତାର ବାପ ଥିଲା ପ୍ରସିଦ୍ଧ ଦିଶାରୀ। ମିରିଆ ପୂଜାର ଯୋଗ ଦେଉଥିଲା। ଯୁଦ୍ଧ ଲାଗିଲେ କେତେବେଳେ ଲଢ଼େଇକି ବାହାରିବାକୁ ହେବ, କେଉଁଦିନ କ'ଣ କଲେ କ'ଣ ଫଳିବ, ସବୁ କହୁଥିଲା। ପାଣ୍ଡୁ କନ୍ଧ କିଛି ଶିଖି ରଖିଛି। ଅଧରାତିରେ ତାରାଭର୍ତ୍ତି ଆକାଶକୁ ଅନେଇ ରହି ନକ୍ଷତ୍ର ରାଶି ଗଣି ସେ ବିଧାନ ଦେଇଦିଏ। ଯାହା କହେ ସବୁ ଫଳେ। କେଉଁଦିନ ବାହା, କେଉଁଦିନ କେତେବେଳେ କେଉଁ ପୂଜା, କେଉଁଦିନ ନୂଆ ଆମ୍ବ ଖିଆଯିବ, ସବୁ ସେ ଠିକଣା କରେ ରାତିରେ ତାରା ଗଣି ଗଣି। ଦିଶାରୀ ବି କହିଲା, ଗୋରୁ ବାହୁଡ଼ାଣୀ ବେଳେ। ଦିହୁଡ଼ି ଫେରିଲା। ଖରାରେ ବୁଲି ବୁଲି ଭୋକ ଲାଗିଲାନି। ଅଣ୍ଟାର କାହାଳିରୁ ଧୂଆଁପତ୍ର ସରିଛି। ପୁୟୁ ଉପରକୁ ଆହୁରି ବିରକ୍ତି ହେଲା। ଗୋରୁ ବାହୁଡ଼ାଣୀ ବେଳ କାହିଁ ଯାଇ ମିଛରେ ତାକୁ ଦୌଡ଼ାଉଛି ଖରାରେ। ପୃଷ୍ଠା 29। ହାକିନା ହାକିନା ନାଁଟି ମନ୍ଦ ଭଲ ଶୁଭୁଛି, ଦିଉଡ଼ି ଭାବିଲା। କିନ୍ତୁ ହାକିନା କହିଲେ
କାଙ୍ଗାଳି ଭୋକିଲା ବିକଳା ଲୋକଙ୍କୁ ବୁଝାଏ। ତାର ପୁଅ କ'ଣ ଭୋକରେ ରହିବ? ବେଜୁଣୀର ବୁଦ୍ଧି ନାହିଁ। କିନ୍ତୁ ନାଁ ଦେବା ତ ବେଜୁଣୀ ହାତରେ ନାହିଁ। ଚାଉଳ ଯେଉଁ ନା କହିଲେ ଠିଆ ହେବ, ସେଥିରେ ଦେବତାର ହାତ ପଛେ ଦେଖାଯିବ। ଅପେକ୍ଷା କରି କରି ଦିନ ଗୋଟା ଗଲା। ଅସ୍ଥାନ ଦିଗରେ ସୂର୍ଯ୍ୟ ଓହଳି ପଡ଼ିଲା। ପୁୟୁ ଛଟପଟ ହେଉଥାଏ। ବାଜେ କାମ କରି କରି ଦେହରୁ ଗୋଟା ଗୋଟା ଝାଳ ଫିଟି ଯାଇଛି। ତଥାପି ଗୋଡ଼ ତଳେ ପଡ଼ିନାହିଁ। ଇଚ୍ଛା ହେଉଛି ଆହୁରି କ'ଣ କାମ ଥାନ୍ତା କି। ଆଜି ତାର ପିଲାର ନାଁ ଦିଆ ହେବ। ସେଇ ନାଁ ନେଇ ସବୁ ଦେବତାଙ୍କ ଆଶୀର୍ବାଦ ମୁଣ୍ଡେଇ ଶାଳଗଛ ପରି ସିଧାସଳଖ ହୋଇ ମାଳୁଅ ପିତୃପୁରୁଷଙ୍କ ଭୂଇଁରେ ଠିଆ ହେବ ଏଇ ପିଲା। ପୁୟୁ ତାର ମା। କେତେ ବିଘ୍ନ କେତେ ରିଷ୍ଟ ଅଛି ଏଠି ମଣିଷର କପାଳରେ। ବଣରେ ବାଘ, ବିଲରେ ସାପ, କେତେ ଜ୍ୱର, ଥଣ୍ଡା, ଛାତି ବଥା। 10ଟା ଜନ୍ମ କରି ପୋଷି ପାଳି ରହେ। ଯମ ଅଇଁଠା କୋଉଠି ଗୋଟିଏ। ପୁଣି ତାର କପାଳ କେତେ ଧାଡ଼ି ଧାପ। ସାହୁକାରର, ବଡ଼ ଲୋକଙ୍କର। ପର୍ବତ ମୁଣ୍ଡେଇ ସେ ପୁଣି ମଣିଷ ହେବ। କେହି ଦୃଷ୍ଟି ନ ଦେଉ, କେହି କୋପ ନ କରୁ। ଆହା, ଦୁଆରଟା 17 ଥର ଓଳିଆ ହେଲାଣି। ସେଇଠି ପୂଜା ହେବ। ରଙ୍ଗ ମୁରୁଜ, ଭାଳିଆ ଫଳ, ଶିଆଳି ପତ୍ର, ନୂଆ ଦୀପାଳି କେଡ଼େ ଯତ୍ନରେ ସାଇତା ହୋଇ ସେ ରଖିଛି। ଗୋଟିଏ ପତ୍ର ଚଉକନିରେ ହଳଦୀ ଗୁଣ୍ଡା, ଗୋଟିକରେ ଅରୁଆ ଚାଉଳ। ବାରମ୍ବାର ପୁୟୁ ନିଘା କରି ଯାଇଛି, ବୁଲି ଯାଇଛି। ଲୋକ ଜମିଲେ, ବାଇଦ ବାଜିଲା। ଦିଶାରୀକୁ ବେଜୁଣୀକୁ ସାଙ୍ଗରେ ନେଇ ଦିଉଡୁ ଆସିଲା। ଲେଞ୍ଜୁ ଥାଏ। ବୁବୁଲି ସଫାସୁତୁରା ହୋଇ ମୁଣ୍ଡ ବାନ୍ଧି ଅପେକ୍ଷା କରିଥାଏ। ଗହଳି ବଢ଼ିଲା। ପାଣ୍ଡୁ ଦିଶାରୀ ଯୋଗ ଦେଇଥିଲା। ଏଇଥର ଆରମ୍ଭ ହେବ। ଧୂପ ଜଳିଲା। ବେଜୁଣୀକୁ କାଳିସି ଲାଗିଲା। ବାଜାର ତାଳେ ତାଳେ ଅସମ୍ଭାଳ ହୋଇ ବେଜୁଣୀ ବୁଢ଼ୀ ନାଚିଲା। ଅଳପେ ଘୁଞ୍ଚି ଲୋକମାନେ ଅନାଇ ବସିଥାନ୍ତି। ବେଜୁଣୀ ଡିଏଁ, ଦୌଡ଼େ, ଧୂପ ଧୂଆଁ ଖାଏ। ପାଖରେ ଥିବା ଲୋକମାନଙ୍କ ଉପରକୁ ଚମକି ଯାଏ। ମୁଣ୍ଡରେ ଚୁଟି ଧରି ଓଟାରେ, ମୁହଁରେ ମୁଣ୍ଡରେ ନଖରେ ଆଞ୍ଚୁଡ଼େ। ଲୋକ ମୁହଁ ନୁଆଇଁ ଥରି ହୋଇ ବସି ରହନ୍ତି। ବାଉଳା ବେଜୁଣୀକୁ ନାଚିବାକୁ ଛାଡ଼ିଦେଇ ପାଣ୍ଡୁଜାନି ଅଧେ ବାଜା ନେଇ ଝର୍କା ଦେବତା ପୂଜା କରିବାକୁ ଚାଲିଗଲା। କେତେବେଳେ ଫେରିଲା। ବେଜୁଣୀ ମନ୍ତ୍ର ପଢ଼ି ପଢ଼ି ନାଚୁଥାଏ। ସଙ୍ଗରେ ଆଉ 2 ଜଣ ବୁଢ଼ୀ ଭିଡ଼ିଥାନ୍ତି। ବେଜୁଣୀ ହାଲିଆ ହୋଇ ଏପାଖେ ସେପାଖେ ଦୋହଲି ଯାଇ ତାଙ୍କରି ହାତରେ ଟିକେ ଆଉଜି ପଡ଼େ। ପୃଷ୍ଠା 30। ସୂର୍ଯ୍ୟ ଅସ୍ତ ହୋଇ ଆସୁଥାଏ। ବେଜୁଣୀର ନାଚ ବନ୍ଦ ହେଲା। ପୁୟୁ ପିଲାକୁ ଧରି ଠିଆ ହେଲା। ବେଜୁଣୀ ମୁରୁଜ ବିଛେଇ ଦେଲା। ହଳଦୀ ଗୁଣ୍ଡା, ଅରୁଆ ଚାଉଳ ଅଜାଡ଼ି ଦେଲା। 3ଟା ସାନ ସାନ କୁକୁଡ଼ା ଛୁଆଙ୍କୁ 3 ବୁଢ଼ୀ ଧରି ତଳ ଅରୁଆ ଚାଉଳ ଟୋକାଉଥାନ୍ତି। ବାଜା ବଜାଉଥାଏ। ଧୂପ ଧୂଆଁ ବହଳ ହୋଇ ଉଠୁଥାଏ। ମନ୍ତ୍ର ବୋଲି ବୋଲି ସବୁ ଶୁଭକାମନା ମନାସି ସବୁଦିନ, ମାସ, ପାଗମାନଙ୍କର ନାଁ କହି ଦେବତାମାନଙ୍କୁ ଡାକି ସାରି ବେଜୁଣୀ ଗୋଟାକ ପରେ ଗୋଟାଏ 3ଟା ଯାକ କୁକୁଡ଼ା ଛୁଆଙ୍କ ବେକ ଛିଣ୍ଡେଇ ଦେଇ ରକ୍ତକୁ ଭୂଇଁରେ ଢାଳିଦେଲା। ରନ୍ଧା ମଦ ଢାଳିଦେଲା। ମୁଣ୍ଡରେ ଦୀପାଳିରେ ଜଳନ୍ତା ସଳିତା ମୁଣ୍ଡରେ 3 ଥର ମା ଛୁଆଙ୍କୁ ପ୍ରଦକ୍ଷିଣ କଲା। ପାହାଡ଼ ସେକରେ ସୂର୍ଯ୍ୟ ଅଧେ ବୁଡ଼ି ଯାଇଥାନ୍ତି। ସେହି ଆଡ଼କୁ ଅନେଇ ଦୀପାଳିରେ ପାଣି ପୂରେଇ ମନ୍ତ୍ର ବୋଲି ବୋଲି ବେଜୁଣୀ ପାଣି ଢାଳିଦେଲା। ଏଥର ନାଁ ଦିଆହେବ। ପୁୟୁର ଆଗ୍ରହ ବଢ଼ିଲା। ସମସ୍ତେ ତଳକୁ ଅନେଇଲେ। ବେଜୁଣୀ ତଳେ ବସି ଗୋଟାକୁ ଗୋଟା ନାଁ କହି ହଳଦୀ ବୋଳା ଅରୁଆ ଚାଉଳ ଫୋପାଡ଼ି ଦେଲା। ପ୍ରଥା ଅଛି, ଯେଉଁ ନାଁ କହିଲା ବେଳେ ଚାଉଳଟା ମାଟିରେ ସିଧା ଠିଆ ହୋଇ ରହିବ, ସେହି ନାଁ ଦିଆହେବ ପିଲାକୁ। ବେଜୁଣୀ ନାଁ ଡାକିଲା। ଦିନ ଅନୁସାରେ ସୋମା, ମାରାଡୁ, ବୁଧୁ, ଗୁରୁ, ଶୁକ୍ରୁ, ଶନୁ। ମାସ ଅନୁସାରେ ଜେଟୁ, ଆଷାଢ଼ୁ, ବାଳାପନୁ, ବେଶୁ, ଦସ୍ରୁ, ଦିଉଡୁ। ଜନ୍ତୁମାନଙ୍କ ନାଁ ଅନୁସାରେ ମେଲୁ, ମୟୂର, ଲେଞ୍ଜୁ, ଚିଲ, ମାୟୁ, ହରିଣ। ଗଛ ଅନୁସାରେ, ଫଳ ଅନୁସାରେ କାମ୍ବେଲା, କମଳା, ଜାମୁ, ପିଜୁଳି, ମୁଣ୍ଡ୍ରା, କାକୁଡ଼ି, ଡଣ୍ଡା, ଆଖୁ, ଦେରୁ, ବାଉଁଶ, ମହା ଆମ୍ବ। ପ୍ରାଚୀନ କନ୍ଧ ନାଁ ଗାଜିଲି, ବବନ, ଗୟାଁ, ଲେତା, ଲାକା, ଆର୍ଜୁ। ନକ୍ଷତ୍ରମାନଙ୍କର ନାଁ ଆସିନି, ଅଶ୍ୱିନୀ, ବାର୍ନି, ବରୁଣୀ, ସାଲ୍ପା, ଶୁକ୍ର, ରାଣ୍ଡା, ମଙ୍ଗଳ, ଉତ୍ରା, ଲଦା। ତାପରେ ଲେଞ୍ଜୁ, ଜହ୍ନ, ଟିଣି, ବିଜୁଳି, ପିୟୁ, ମେଘ। କେତେ ନାଁର ସୁଅ ବହି ଚାଲେ।
ପୁୟୁର ଛାତିରେ ପଡ଼େ ହାତୁଡ଼ି। ଆଗ୍ରହରେ ସେ ଅପେକ୍ଷା କରେ, ଚାଉଳ ଠିଆ ହୁଏ ନାହିଁ। ବିଜୁଳି ନିର୍ବିକାର ଭାବରେ ନାଁ ତାଲିକା ଗାଇ ଯାଉଥାଏ। ନିରେଖି ନିରେଖି ସେ ଦେଖୁଥାଏ କେଉଁ ନାଁରେ ଚାଉଳ ଠିଆ ହେବ। ସମସ୍ତେ ଅନାଇଥାନ୍ତି, ଭାବୁଥାନ୍ତି ଗହଳିର ଅଧା ଛାଇରେ ଦିଶୁଛି ପରା। କେତେବେଳକେ ବିଜୁଳି ଫମ୍ପା ଗଳାରେ ଗର୍ଜନ କଲା। ହାକିନା କହିଲା, ଚାଉଳ ଠିଆ ହେଲା। ପୁଅର ନାଁ ହାକିନା ରଖିଲେ। ଦର୍ମୁ ଦର୍ତ୍ତନୀ ମଣିଆକା ହାକିନା, ଏଇ ତାର ନାଁ। ପୃଷ୍ଠା 31। କରପାଟିଆ ହୋଇ ଆଖି ବୁଜି ପଥର ପରି ପାଣ୍ଡୁକନ୍ଧ ବସି ରହିଥାଏ। ଆଖି ଖୋଲି କହିଲା, ଏ ସୁରୁବୁ ସାଉନ୍ତର ଡୁମା। ପୁୟୁ ଆଖିରୁ ଦିଧାର ଲୁହ ବୋହି ପଡ଼ିଲା। ପୁବୁଲି ଦି ହାତରେ ମୁହଁକୁ ଘୋଡ଼େଇ କାନ୍ଦି ପଳାଇଗଲା। ପୁୟୁ ପୁଅକୁ ଗେଲ କରି ଡାକିଲା, ହାକିନା ମୋର ସୁନା, ମୋର ମାଣିକ। ପୂଜା ସରିଲା। ମଦ ପିଇ ଧୂଆଁଖିଆ ପର୍ବ କାଲି। ଦିଉଡ଼ କହିଲା, ଦେ କ'ଣ ରଖିଛୁ, କ୍ଷେତକୁ ଯାଏ। ପୁୟୁ କହିଲା, ଆଜି ବି ଯିବ? ଯିବି ନାହିଁ, ତେଣେ ପାଚି ସମ୍ବର ଖାଇଦେବେ, ହରିଣ ଖାଇଦେବ, କିଏ ଡମ୍ ପଟକାର ଚୋରେଇ ନେଇଯିବ। ମୁଁ କ'ଣ ତୋରି ପରି ବସି ରହିଥିବି ଖାଲି ଘରକରଣାରେ? ଖାଇ ପିଇ ମସ୍ତ ବଡ଼ ନିଆଁ ଅଟାଟାଏ ଧରି ଦିଉଡ଼ ଚାଲିଗଲା। ପୁବୁଲି କାହିଁ? ପୁୟୁ ମିଠା ଗଳାରେ ଡାକିଲା। ପୁବୁଲି କୁଆଡ଼େ ଗଲୁ? ଆ ଇଆଡ଼େ, ହାକିନା ଡାକୁଛି। ଆଜି ପାଇଁ ଏତିକି। ଧନ୍ୟବାଦ।